କହିଲେ ଏଥର ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ଲିଜ୍ କବିତାଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଅଚିହ୍ନା ଚିହ୍ନା ଏରିଆରେ ମୁଁ ଅଚିହ୍ନା, ଜାଣିନଥିଲି କେତେ ସୁନ୍ଦର ଏ ଦେଶଟି, କେତେ ସୁନ୍ଦର ମନଟି, କିନ୍ତୁ ଜାଣିନଥିଲି ଏତେ ବିସ୍ଫୋଟକ ଯେ ବିଶାଳ ସଂସାର, ଏତେ ଦୁନିଆ ଭିତରେ ହଜି ଯାଇନଥିଲେ ମୁଁ, କେତେ ଦେଖି ଯାଇଥିଲି ଅଚିହ୍ନା ଚିହ୍ନା ଲାଗିନଥିଲା କେତେବେଳେ ବି। ସବୁ ଦେଶ ଯେତେ ଭାବିଥିଲି ସବୁ ଅଚିହ୍ନା ଏଠି ଟଙ୍କା ଚିହ୍ନନ୍ତି ଲୋକ, ଏଠି ମନ ଚିହ୍ନନ୍ତିନି। ମନ ଚିହ୍ନିଲା ଲୋକ ବହୁତ କମ୍ ମିଳନ୍ତି। ଅଚିହ୍ନା ଏଇ ପଦ ଅଚିହ୍ନା କହିବାକୁ ଲାଜ ଲାଗେ, କିନ୍ତୁ ଚିହ୍ନା ପରିଚୟ ଭିତରେ ମୁଁ ଅଚିହ୍ନା ଏଠି। ଅଚିହ୍ନା ଶବ୍ଦର ମୋର ପ୍ରତିଶବ୍ଦ ନାହିଁ, ଭୂମି ପୃଷ୍ଠରେ ମୋର ଅବତାରଣ ନାହିଁ। ଦେଖିବାକୁ ପଦେ କଥା, ଲେଖିବାକୁ ନାହିଁ କଥା, ଶବ୍ଦ ବିହନେ ମୁହିଁ ଅଛି ବେଶ ବୃଥା। ଜାଣିନଥିଲି ମୁହିଁ ଏତେ ସ୍ମୃତି ଏଠି ହଜି ଯାଇଛି, ଏଠି ଚିହ୍ନା ସହରେ ମୁହିଁ ଅଚିହ୍ନା ହେଇଯାଇଛି। ଜାଣିନଥିଲି ବିଭବ ମୋର ଏତେ ସ୍ୱଭାବ, କହିବାକୁ ପଦେ ନାହିଁ ମୋର ଆଖିରେ ଲୁହ। ଅଚିହ୍ନା ଭିତରେ ମୁଁ ଚିହ୍ନା ପରିଚୟ, ଦେଖିବାକୁ ଚାହେଁ ଅତୀତର ବହୁତ ସ୍ମୃତି, କିନ୍ତୁ ଆପଣଙ୍କୁ ଲାଗେ। ପ୍ଲିଜ୍ କବିତାଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।